ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆସନ୍ତାକାଲି ଦିଲ୍ଲୀ ଗ୍ରସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ନବୀନ ପଟ୍ଟନାୟକଙ୍କ ଭେଟ୍ଘାଟକୁ ନେଇ ଚର୍ଚ୍ଚା କେରଳ ଛୁଇଁଲା ମୌସୁମୀ ଜୁନ୍ ଦଶ ସୁଦ୍ଧା ଓଡ଼ିଶା ଛୁଇଁପାରେ ପଶ୍ଚିମ ଓଡ଼ିଶାକୁ ଫେରିଲା ତାତି ଜଳୁଛି ବଲାଙ୍ଗୀର ଓ ଟିଟିଲାଗଡ଼ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ପଦବୀରୁ ଇସ୍ତଫା ଦେଇଛନ୍ତି ମାନସ ମଙ୍ଗରାଜ ରାଜ୍ୟସଭା ପ୍ରାର୍ଥୀ ଭାବେ ମନୋନୀତ ଓଡ଼ିଶା ଷୋଲତାଙ୍କ ଯାତ୍ରା ସରପଞ୍ଚରୁ ରାଜ୍ୟସଭା କନିଷ୍ଠ ଅଧ୍ୟାପକଙ୍କ କ୍ଷେତ୍ରରେ ଲାଗୁ ହେବ ପୁରୁଣା ପେନ୍ସନ୍ ରୁଲସ୍ ନିର୍ଦ୍ଦେଶ ଦେଲେ ହାଇକୋର୍ଟ ଆଉ ଥାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବେନି ଅଭିଯୋଗକାରୀ ଉତ୍ତମ ସେବା ଯୋଗାଇବା ପାଇଁ ନୂଆ ଯୋଜନା ସ୍ୱାଗତର ଆରମ୍ଭ ଓଡ଼ିଶା ଚାକିରୀ ପୂର୍ବରୁ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶହେ ତେୟାଅଶୀ ଆଇଏସ୍ ଟ୍ରେନିଂ ଅଫିସର୍ ପାରାଦ୍ୱୀପ ବନ୍ଦର ଉନ୍ନତିକରଣରେ ଖର୍ଚ୍ଚ ହେବ ତିନି ହଜାର ପାଞ୍ଚ କୋଟି ଟଙ୍କା କହିଲେ ମନ୍ତ୍ରୀ ସୋନୱାଲ ରାଜ୍ୟରେ ପ୍ରତିଷ୍ଠା ହେବ ଚାରୋଟି ନୂଆ ମେଡ଼ିକାଲ କଲେଜ ଓଡ଼ିଶା ଓଡ଼ିଶାରେ ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି ପୁରୁଣା ପ୍ରସିଦ୍ଧ ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଧନ ପର୍ବତ ସ୍ଥିର ରହିଛି ଦେଶରେ କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ଦୁଇହଜାର ସାତଶହ ଛଅ ସଂକ୍ରମିତ ଚିହ୍ନଟ ଓ ପଚିଶ ମୃତ ସାନ୍ତାଳୀ ଭାଷାରେ ଭାରତର ସମ୍ଭିଧାନ ମନ୍ କି ବାତ୍ରେ ସାନ୍ତାଳୀ ପ୍ରଫେସରଙ୍କ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭା ନିର୍ବାଚନ ବିଜେପି ଜାରି କଲା ଅଠର ପ୍ରାର୍ଥୀଙ୍କ ତାଲିକା ଉତ୍ତରପ୍ରଦେଶରୁ ଲକ୍ଷ୍ମୀକାନ୍ତ ବାଜପେୟୀଙ୍କୁ ଟିକେଟ ପଞ୍ଜାବରେ ଗାୟକ ସିଦ୍ଧୁ ମସୁୱାଲଙ୍କ ରବିବାର ଗୁଳି କରି ହତ୍ୟା କରାଯାଇଛି ଫୋର୍ଡ଼ର କାରଖାନା କିଣିବା ଦୌଡ଼ରେ ଟାଟା ମୋଟର୍ସ ମାରିଲା ବାଜି ଏଠାରେ ଉତ୍ପାଦନ କରିବେ ଇଲେକ୍ଟ୍ରୋନିକ୍ସ କାର୍ ব্যাকফুটক আসলে সরকার ফেরাইনে নধার ক্ডক নিয়ে জারি হয়ে নয় আডভাইজরি জম্মু কাশ্মীর লক্সরী তাইবার দুই আতঙ্কবাদী এনকাউন্টর নিহত বাণিজ্য ক্ষেত্রে চাইনার একচাটিয়া মনোবৃতি বেজিংক ক্রমশ আর্থিক স্তরের প্রভাবিত করি লাগি আইপিএল পত্নী ফাইনাল ম্যাচ দেখলে অমিত শাহ স্টাডিয়মে দর্শক উৎসাহিত गुजरात टायटन्स आयपिएल चांपियन पदार्पण संस्करणने निवरे कला ट्रफी भांगा राजस्थान रयाल्र स्वप्न पराक्रमी पांड्या आयपीएल जितिवारे चतुर्थ भारतीय अधिनायक